ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବରଗାଁ ଗ୍ରାମ ପଞ୍ଚାୟତ ମଲ୍ଲିକୁଦ ଗ୍ରାମ ଉପରପଡ଼ାର ଜଣେ ଯୁବକ ଆଜକୁ 3 ଦିନ ହେଲା ନିଖୋଜ ଥିବା ପରିବାର ପକ୍ଷରୁ କଣ୍ଟାମାଳ ଥାନାରେ ଆଜି ଲିଖିତ ଅଭିଯୋଗ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମଲ୍ଲିକୁଦ ଉପରପଡ଼ାର ଯଦୁରାଜ ଭୋଇ ଗତ 13 ତାରିଖ ଶନିବାର ଦିନ ଅପରାହ୍ନ ପ୍ରାୟ 4 ଘଣ୍ଟା ସମୟରେ ଗ୍ରାମ ନିକଟ ହୁଣ୍ଡାରଦୁଲି ଜଙ୍ଗଲ ଆଡ଼କୁ ସାଇକେଲ ଓ ଟାଙ୍ଗିଆ ଧରି କାଠ ଆଣିବାକୁ ଯାଇଥିଲେ। ସେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ତାଙ୍କର ପତ୍ନୀ ପାର୍ବତୀ ଭୋଇ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଜଣାଇଥିଲେ। ରାତିରେ ଯାଇ ଖୋଜାଖୋଜି କରି ପରିବାରବର୍ଗ ପାଇନଥିଲେ। ଗତକାଲି ସକାଳୁ ଜଙ୍ଗଲକୁ ଯାଇ ଖୋଜାଖୋଜି କରିବାରୁ ଜଙ୍ଗଲ ମଧ୍ୟରୁ ତାଙ୍କର ସାଇକେଲ ମିଳିଥିଲା, କିନ୍ତୁ ତାଙ୍କର ସନ୍ଧାନ ପାଇନଥିଲେ। ଆଜି ସକାଳେ ଯଦୁରାଜଙ୍କର ବଡ଼ ଭାଇ ଉଦ୍ଧବ ଭୋଇ କଣ୍ଟାମାଳ ଥାନାରେ ତାଙ୍କ ଭାଇ ନିଖୋଜ ଥିବା ନେଇ ଲିଖିତ ଜଣାଇଥିଲେ। ଅଭିଯୋଗ ପାଇବା ପରେ କଣ୍ଟାମାଳ ପୋଲିସ 19/2022ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି।